ଏହି କାହାଣୀ ଏକ ସତ୍ୟ ଘଟଣା ଉପରେ ଅଟେ। ଏଠାରେ ଥିବା ସ୍ଥାନ, କାଳ, ପାତ୍ର କେଉଁ ଘଟଣା ବ୍ୟକ୍ତି ସହ ମିଶିବା ଏକ ସଂଯୋଗ ମାତ୍ର ଅଟେ। ଯଦି ମୋ ଦ୍ୱାରା କିଛି ଭୁଲ ହୁଏ ତାହେଲେ କ୍ଷମା କରିବେ। ବର୍ତ୍ତମାନ କାହାଣୀ ଆଡ଼କୁ ଯାଉଛି। ଭୂତ, ପ୍ରେତ, ଡାହାଣୀ, ରାକ୍ଷସ ଆଜି ନାଁ ଶୁଣିଲେ ଆଜିକାଲି ପିଲାମାନେ କହିଲେ ହାସ୍ୟ ଅନ୍ଧବିଶ୍ୱାସରେ ଉଡ଼ାଇ ଦିଅନ୍ତି। କିନ୍ତୁ ଏପରି କିଛି ସମୟ ଥିଲା, ଏମାନଙ୍କର ରାଜତ୍ୱ ଥିଲା। ଏମାନଙ୍କର ଭୟରେ ଏତେ ଥିଲା ଯେ ଲୋକମାନେ ରାତିରେ ହେଲେ ଘରୁ ବାହାରୁ ନଥିଲେ। ଆମ କାହାଣୀ ମଧ୍ୟ ଏପରି ଏକ ଡାହାଣୀ ଉପରେ ଆଧାରିତ। ଆମର ଏହି କାହାଣୀ ଆଜିଠୁ ପ୍ରାୟ 40 ବର୍ଷ ତଳେ କାହାଣୀ। 1985 ମସିହାରେ ଗୋଟିଏ ଛୋଟିଆ ଗାଁଟି ନାଁ ମଥୁରା। ସେ ସମୟରେ ଗାଁରେ ନା ଠିକ୍ରେ ବିଜୁଳି ଥିଲା, ନା କୌଣସି ଆମଦାନୀ ଥିଲା। ସେଥିପାଇଁ ଲୋକମାନେ ରୋଜଗାର ପାଇଁ ସହର ଅଭିମୁଖେ ଯାଇଥାନ୍ତି। ସେଠାରେ ଛୋଟ ବଡ଼ କାମ କରି ପେଟ ପୋଷିଥାନ୍ତି। ସେପରି ଟିଟୁ ମଧ୍ୟ ଜଣେ 25 ବର୍ଷକ ଯୁବକଟିଏ। ନିଜର ପରିବାର ଲୋକଙ୍କ ପେଟ ପୋଷିବା ପାଇଁ ପାଖ ସହର ପ୍ରାୟ 5 କିଲୋମିଟର ଦୂରରେ ଗୋଟିଏ ପରିବା ମଣ୍ଡି ଯାଉଥିଲା। ଟିଟୁ ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ସକାଳ 7ଟା ପରିବା ମଣ୍ଡିରେ ପହଞ୍ଚି ଯାଉଥିଲା। ଦିନ 11ଟାରେ କାମରୁ ଛୁଟି ହୋଇଯାଉଥିଲା। ପୁଣି ଥରେ ସନ୍ଧ୍ୟା 4ଟାରେ ଆରମ୍ଭ ହେଲେ ରାତି 7ଟାରେ ସରିଯାଉଥିଲା। ଟିଟୁ ଘରକୁ ଆସିବା ବେଳକୁ ରାତି 8ଟା ବାଜିଯାଉଥିଲା। ଗାଁ ଲୋକମାନେ ଖାଇ ପିଇ ଶୋଇପଡ଼ୁଥିଲେ। ଟିଟୁ ମଧ୍ୟ ନିଜର ଖାଇ ପିଇ ଶୋଇପଡ଼ୁଥିଲା। ଇଏ ଥିଲା ନିତିଦିନିଆ କାମ। ପୁରା ଦିନ ସାରା କାମ କଲା ପରେ ମଧ୍ୟ ସେ ଖୁସି ନଥିଲା, କାରଣ ଦିନ ସାରା କାମ କରିଲା ପରେ ମଧ୍ୟ 70-80 ଟଙ୍କା ହିଁ କମାଇ କରିପାରୁଥିଲା। ସେତେବେଳେ 70-80 ଟଙ୍କା କମ୍ ନଥିଲା, କିନ୍ତୁ ବୃଦ୍ଧ ପିତାମାତାଙ୍କ ଔଷଧ, ଘରର ଖର୍ଚ୍ଚ ଚାଲିଯାଉଥିଲା। ଅଳ୍ପ ବହୁତ କେବେ ସଞ୍ଚୟ ହେଉଥିଲା, ହଉ ବି ନଥିଲା। ସେଥିପାଇଁ ସେ ସନ୍ତୁଷ୍ଟ ବିଲକୁଲ ନଥିଲା, କାରଣ ତାଙ୍କ ଘର ଅବସ୍ଥା ଠିକ୍ ନଥିଲା। ତାକୁ ଭାଙ୍ଗି ନୂଆରେ ତିଆରି କରିବା, ବିବାହ କରିବା, ସାନ ଭଉଣୀର ବିବାହ ପାଇଁ ସବୁ ଯଥେଷ୍ଟ ପଇସା ତାକୁ ଦରକାର ଥିଲା। ସେଥିପାଇଁ ଅଳ୍ପ ଦିନରୁ ଗୋଟେ ବିଚାର କରୁଥିଲା। ଖରାବେଳେ ଯେଉଁ 4 ଘଣ୍ଟା ଖାଲି ପଡ଼ୁଛି, ସେ ସମୟରେ କିଛି କାମ କରି ଟଙ୍କା ସଞ୍ଚୟ କରି ଉପାୟ ଖୋଜୁଥିଲା। ପରିବା ମଣ୍ଡି ମାଲିକ ପଚାରିବାରୁ ସେ କହିଲେ, ତୁମକୁ ପରିବା କିଣା ବିକା ସକାଳୁ ସରିବା ପରେ ତୁମେ ଯେଉଁ ଫାଙ୍କା ପାଉଛ, ସେଥିରେ ତୁମେ ହାଟକୁ ଯାଇକି ପରିବା ତୁମେ ବିକ୍ରି କରିପାରିବ ବୁଲି ବୁଲି। ସେଥିରେ କିଛି ଟଙ୍କା ସଞ୍ଚୟ ହୋଇଯିବ। ଏହା ଶୁଣି ଟିଟୁ ମାନିଗଲା। ସକାଳୁ ସକାଳୁ ଉଠି ପରିବା ମଣ୍ଡି ଆସିଲା। ତା ମଧ୍ୟ ପରିବା କିଣିବା ଛୁଟି ହେଲା ପରେ ପରିବା ଗୁଡ଼ିକୁ ମୁଣ୍ଡରେ ମୁଣ୍ଡାଇ ସାହି ସାହି ବୁଲି ବୁଲି ବିକ୍ରି କଲା। ଏପରି ଦିନ ପରେ ଦିନ ବିତିବାରେ ଲାଗିଲା। ସକାଳୁ ଉଠିବା, ପରିବା ମଣ୍ଡି ଯିବା, ଛୁଟି ହେଲା ପରିବା ଧରି ସାହି ସାହି ବୁଲି ବିକ୍ରି କରିବା, ସନ୍ଧ୍ୟାବେଳେ ପୁଣି ଥରେ ମଣ୍ଡି ଆସିଲା। ଇଏ ଥିଲା ଟିଟୁ ନିତିଦିନିଆ କାମ। ଏହି କାମ କରିବା ଫଳରେ ଟିଟୁ ଅଳ୍ପ ଅଳ୍ପ ପଇସା ସଞ୍ଚୟ କରିଦେଉଥିଲା। ଏପରି 2 ମାସ ବିତିଗଲା। ଏହି ସମୟରେ ଟିଟୁ ନିଜ ପାଇଁ ସାଇକେଲ ଟ୍ରଲି ତିଆରି କଲା। ଏ ଫଳରେ ବିଭିନ୍ନ ପ୍ରକାର ପରିବା ଧରି ବିକ୍ରି କରିବା ପାଇଁ ତାକୁ ସୁବିଧା ହେଲା। ଏହା ଫଳରେ ଠିକ୍ଠାକ୍ ପଇସା ସଞ୍ଚୟ ହେଲା। ଗୋଟେ ଅସୁବିଧା ଥିଲା, ପରିବା ବିକିବା ପରେ ମଧ୍ୟ ଅଳ୍ପ ବହୁତ ବଞ୍ଚି ଯାଉଥିଲା। ତାହା ପୂର୍ବ ପାଇଁ ରଖିଲେ ମଧ୍ୟ ଖରାପ ହୋଇଯାଉଥିଲା। କିଛି ପରିବା ଘରକୁ ନେଇଯାଉଥିଲା, କିନ୍ତୁ ବହୁତ ସାରା ପରିବା ରହିଯାଉଥିଲା। ଏପରି ଦେଖି ସେ ସନ୍ଧ୍ୟା ସମୟରେ ପରିବା ମଣ୍ଡି ନ ଯାଇ ଗାଁ ଗାଁ ବୁଲି ଅଳ୍ପ ଶସ୍ତାରେ ଦର ବିକ୍ରି କରୁଥାଏ। ଏହା ଫଳରେ ପରିବା ସରିଯାଉଥିଲା ଓ ତା ମଧ୍ୟରୁ ମୂଳ ଦର ମଧ୍ୟ ପାଇଯାଉଥିଲା। ଗ୍ରୀଷ୍ମ ଋତୁ ଗଲା ପରେ ବର୍ଷା ଋତୁ ଆସିଲା। କେବେ କେବେ ବିଜୁଳି ଘଡ଼ଘଡ଼ି ସହ ପବନ ବର୍ଷା ମାଡ଼ି ଆସେ, ତ କେବେ ଦେହ ପୋଡ଼ି ଗଲା ପରି ଖରା ହୁଏ। ପାଗରେ କେବେ ଠିକ୍ ଠିକଣା ନଥାଏ। ଟିଟୁ ଅଳ୍ପ ପରିବା ନେଲେ ମଧ୍ୟ ବର୍ଷା ଯୋଗୁଁ ଠିକ୍ରେ ବିକ୍ରି କରିପାରୁନଥିଲା। 2 ଦିନ ହେଲାଣି ବର୍ଷା ନା କିଛି ନଥିଲା। ଟିଟୁର ଇଚ୍ଛା ହେଲା, ସେ ଆଗ ପରି ପରିବା କିଣିଲା। ନିଜର କାମରେ ଲାଗିଲା। ଦିନସାରା ବୁଲି ବୁଲି ପରିବା ବିକିବା ପରେ ଯେଉଁ ବଞ୍ଚିଲା, ସନ୍ଧ୍ୟାରେ ଗାଁ ଆଡ଼କୁ ଯାଇ ପରିବା ବିକିବା ଷ୍ଟାର୍ଟ କଲା। ପ୍ରାୟ 6:30 ପାଖାପାଖି ହୋଇଥିଲା। ସେ ଘରକୁ ଫେରୁଥିଲା। ଅଧା ରାସ୍ତାରେ ପହଞ୍ଚିଛି, ହଠାତ୍ କୁଆଡ଼ୁ କେଜାଣି ବିଜୁଳି ଘଡ଼ଘଡ଼ି ସହ କାଳ ପାହାଡ଼ିଆ ମେଘ ମାଡ଼ି ଆସିଲା। ଏହା ଦେଖି ଟିଟୁ ନିଜର ପରିବା ଟ୍ରଲିକୁ ଭଲ ଭାବରେ ପାଲ ପକାଇ ଢାଙ୍କିଦେଲା। ଅଳ୍ପ ଅଳ୍ପ ବୁନ୍ଦା ପଡ଼ୁଥାଏ। ଧୀରେ ଧୀରେ ବର୍ଷା ବେଗ ବଢ଼ିବାରେ ଲାଗିଲା। ଟିଟୁ ନିଜକୁ ବର୍ଷା ବଞ୍ଚାଇବାକୁ ଯାଇ ପାଖରେ ଥିବା ବଡ଼ ବିଶାଳ ବରଗଛ ତଳକୁ ଆସି ଠିଆ ହେଲା। ଏପଟେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ତା'ର ତାଣ୍ଡବ ଲୀଳା କରୁଥିଲା। ଟିଟୁ ସେ ଗଛ ତଳେ ରହିବା ଯୋଗୁଁ ବର୍ଷାରୁ ଅଳ୍ପ ବଞ୍ଚିଗଲା, କିନ୍ତୁ ଅଳ୍ପ ବହୁତ ଭିଜି ଯାଇଥିଲା। ବର୍ଷା ଲଗାତାର ଲାଗି ରହିଲା, ଛାଡ଼ିବାର ନାଁ ହିଁ ନେଉନଥିଲା। ଏପରି 2 ଘଣ୍ଟା ବିତିଗଲା। ରାତି 8:30 ପାଖାପାଖି ହୋଇଥିଲା। ବର୍ଷା ଧୀରେ ଧୀରେ କମିଗଲା। ଏହା ଦେଖି ଟିଟୁ ଖୁସି ହେଲା। ନିଜର ପରିବା ଟ୍ରଲିରୁ ପାଣି ବାହାର କଲାବେଳେ ଗୋଟେ ପାଉଁଜି ଶବ୍ଦ ଆସିଲା, ଝୁମ୍ ଝୁମ୍ ଝୁମ୍। ଏହା ଶୁଣି ଟିଟୁ ଚମକି ପଡ଼ିଲା, ଡରିଗଲା ମଧ୍ୟ।
କାରଣ ରାତି 9ଟା ପାଖାପାଖି ହୋଇଥିଲା। ବର୍ଷା ଛାଡ଼ିବା ଯୋଗୁଁ କୀଟପତଙ୍ଗ ଶବ୍ଦ ରାତି ଆହୁରି ଭୟାନକ କରିଦେଉଥିଲା ଓ ତା ଉପରେ ପୁଣି ପାଉଁଜି ଶବ୍ଦ ଆହୁରି ଡରେଇ ହେଲା। ଟିଟୁ ଡରି ଚାରିପଟେ ବୁଲି ଦେଖିଲା ପାଉଁଜି ଶବ୍ଦ ଆସୁଛି କେଉଁଠୁ। ହଠାତ୍ ନଜର ଗଲା ପଛରେ ଥିବା ପାଚିରି ଆଡ଼କୁ, ଯାହା 7 ଫୁଟ ହୋଇଛି। ଟିଟୁ ବାସ୍ 5 ଫୁଟ ମନୁଷ୍ୟଟିଏ। ସେ ପାଚିରି ବଡ଼ ହୋଇଥିବାରୁ ସେ ଚେଷ୍ଟା କଲେ ମଧ୍ୟ ସେ ଆରପଟେ କ'ଣ ହେଉଛି କିଛି ଦେଖି ପାରୁନଥିଲା। ଏହା ଦେଖି ନିରାଶ ହେଲା। ସେ ପାଉଁଜି ଶବ୍ଦ ଆସୁଛି କେଉଁଠୁ ସେ ଦେଖିବାକୁ ପୁରା ଛାଟିପିଟି ହୋଇଗଲା। କାରଣ ଟିଟୁରେ ପିଲାଦିନରୁ ତା ଝିଅମାନଙ୍କ ପ୍ରତି ଏକ ଅଲଗା ଆକର୍ଷଣ ଥିଲା। ସେ ଗାଁରେ ରାସ୍ତାଘାଟ ଆଦିରେ ଝିଅ ଓ ମହିଳାମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଅଲଗା ନଜରରେ ଦେଖିବା ଗୋଟିଏ ରାକ୍ଷସଙ୍କ ପରି ନଜର ତାର ଥିଲା। ତାଙ୍କ ବିଷୟରେ ମନରେ ଖରାପ ଭାବନା ରଖିଥାଏ। ଏସବୁ କରି ବହୁତ ଥର ଧରା ପଡ଼ି ମାଡ଼ ବି ଖାଇଛି। ଟିଟୁରେ ଇଏ ଗୋଟେ ଦୁର୍ବଳତା ଥିଲା। ଟିଟୁର କଥା ଅଛି ଯେ କୁକୁର ଲାଞ୍ଜକୁ ଯେତେ ସିଧା କଲେ ମଧ୍ୟ ବଙ୍କାକୁ ବଙ୍କା ରହିଥାଏ। ସେପରି ଟିଟୁ ମଧ୍ୟ ସେ ଝିଅ ପାଉଁଜି ଶବ୍ଦ ଶୁଣି ନାହିଁ ମନରେ ଥରେ ଦେଖିବାକୁ ଇଚ୍ଛା ହେଲେ ଡର ଲାଗିଲେ ମଧ୍ୟ ଥରେ ଦେଖିବାକୁ ସେ ଚାହୁଁଛି। ଚେଷ୍ଟା କରି ମଧ୍ୟ କିଛି ନ ଦେଖିବାରୁ ସେ ନିରାଶ ହୋଇ ଆଗକୁ ଦେଖିଲା ବେଳକୁ ହଠାତ୍ ନଜର ଗଲା ଆଗରେ ଥିବା ଟ୍ରଲି ଆଡ଼କୁ। ତାର ମନରେ ଗୋଟେ ଉପାୟ ଆସିଲା। ସେ ଟ୍ରଲିକୁ ଆଣି ପାଚିରି ଲଗାଇ ରଖିଦେଲେ ସେ ସେପଟେ ଦେଖିପାରିବ, ପାଚିରି ସେପଟେ। କିନ୍ତୁ ସେ ଭୟାନକ ପାଗ ପବନ ଯୋଗୁଁ ଦେହ ଶୀତେଇ ଯାଉଥିଲା। ସେ ଡରରେ ଟିଟୁ ମନ ଭିତରେ ଯୁଦ୍ଧ ଲାଗିଥିଲା ଆରପଟେ ଦେଖିବ ବୋଲିକି। ହଠାତ୍ ପାଉଁଜି ଶବ୍ଦ ଲଗାତାର ଆସିବାର ଲାଗିଲା, ଯେପରି କିଏ ଗୋଟେ ନାଚୁଛି। ଏହା ଶୁଣି ଟିଟୁ ଡରିଗଲା। କିନ୍ତୁ ତା ମନରେ ଭିତରେ ବାରମ୍ବାର ସେପଟେ ଥରେ ଦେଖିବାର ଇଚ୍ଛାକୁ ସେ ସମ୍ଭାଳି ପାରିଲା ନାହିଁ। ସେ ହାର ମାନି ଟ୍ରଲି ଉପରେ ଠିଆ ହୋଇ ଆରପଟକୁ ଦେଖିଲା। କିନ୍ତୁ ମିଟି ଅନ୍ଧାର ଯୋଗୁଁ ଆରପଟେ ଦେଖାଯାଉନଥିଲା। ସେ ପାଉଁଜି ଶବ୍ଦ ଆସିବା ଜାଗା ଆଡ଼କୁ ଚାହିଁଲା। ଯାହା ଦେଖିଲା ତାକୁ ଦେଖି ଟିଟୁ ହୋସ ଉଡ଼ିଗଲା। କାରଣ ତାଠାରୁ ଅଳ୍ପ ଦୂରରେ ଗୋଟେ ଗୋଲା ଆକୃତିର ଦୀପ ଜଳୁଥିଲା ଓ ତା ମଧ୍ୟରେ ମହିଳାଟିଏ 2 ହାତରେ ଦୀପ ଧରି ପୁରା ଉଲଗ୍ନ ଅବସ୍ଥାରେ ଥାଏ। ଏ କାହାଣୀ ନା କୌଣସି ମହିଳାକୁ ଅପମାନ କରିବା ଉଦ୍ଦେଶ୍ୟରେ ଲେଖାଯାଇ ନାହିଁ। ଏହା ଏପରି ଦୃଶ୍ୟକୁ କାହାଣୀକୁ ଆହୁରି ସୁନ୍ଦର କରିବା ପାଇଁ ଲେଖାଯାଇଛି। ତ ଏଥିରେ ଆପଣଙ୍କୁ କୌଣସି ଖରାପ ଭାବବାର କୌଣସି ଅସୁବିଧା ନାହିଁ। ଟିଟୁ ସେ ମହିଳା ଏପରି ଦୃଶ୍ୟ ଦେଖି ତା ମନରେ ଥିବା ସବୁ ଡର ଉଡ଼ିଗଲା ଓ ଏକ ଅଲଗା ପ୍ରକାର ଉତ୍ସାହ ଭରିଗଲା। ଯେପରି ବହୁତ ଦିନରୁ ଖୋଜୁଥିବା ରତ୍ନ ପାଇଯାଇଛି। ସେଥିପାଇଁ ଟିଟୁ ସେ ମହିଳାର ଅଙ୍ଗ ପ୍ରତ୍ୟଙ୍ଗକୁ ମନ୍ତ୍ରମୁଗ୍ଧ ହୋଇ ଏକ ନୟନରେ ଚାହିଁ ରହିଥିଲା। ଯେପରି ଗୋଟେ ମୁହୂର୍ତ୍ତ ମଧ୍ୟ ଧ୍ୟାନ ଭାଙ୍ଗିଲା ତ କିଛି ଅମୂଲ୍ୟ ଜିନିଷ ହରାଇ ବସିବେ। ସେପରି ସେ ଆଡ଼କୁ ଚାହିଁ ରହିଥାଏ ଗୋଟେ ଲୟରେ। ଏପରି ସମୟ ବିତିବାରେ ଲାଗିଥିଲା। ପୁଣି ଥରେ ବୁନ୍ଦା ବୁନ୍ଦା ଅଳ୍ପ ବର୍ଷା ପଡ଼ିବାରୁ ଧ୍ୟାନ ଭାଙ୍ଗିଗଲା ଓ ସେ ନିଜର ହୋସକୁ ଆସିଲା। ସେ ଜାଣିନଥିଲା ଯେ ଏ ଭିତରେ କେତେ ସମୟ ବିତି ଯାଇଛି। ସେ ମହିଳା ସେପରି ନାଚୁଥିଲା ଯେପରି ସେ ଦୁନିଆର ହିଁ ନାହିଁ। ସେ ଅଲଗା ପ୍ରକାର ଦୁନିଆରେ ହିଁ ଅଛି କି ଟିଟୁ ସେଠାରୁ ଧ୍ୟାନ ଭାଙ୍ଗିବାରୁ ତାର ମନେ ପଡ଼ିଲା ଯେ ଏକ ଅଜଣା ଭୟାନକ ବାତାବରଣ ଜାଗା ମିଟି ଅନ୍ଧାର ରାତି ଜାଗାରେ ରହିଛି। ତାକୁ ପୁଣି ଘରକୁ ଫେରିବାକୁ ପଡ଼ିବ। ସେପଟେ ପରିବାର ଲୋକେ ଅପେକ୍ଷା କରିଥିବେ ଭାବି ସେ ଟ୍ରଲିରୁ ଓହ୍ଲାଇଗଲା। ତାର ଏ ଯିବାକୁ ଇଚ୍ଛା ନଥିଲା ମଧ୍ୟ ଘରକୁ ଯିବାକୁ ପଡ଼ିବ। ସେ ମନକୁ ମାରି ଗାଁ ଆଡ଼କୁ ବାହାରିଗଲା। ରାସ୍ତାଘାଟ କାଦୁଅ ହୋଇଥିବାରୁ ଟ୍ରଲି ଗଡ଼ିବାରେ ଅସୁବିଧା ହେଉଥିଲା। ଅଳ୍ପ ସମୟ ମଧ୍ୟରେ ଘରରେ ପହଞ୍ଚିଲା ସେ। ଘରକୁ ଆସି ସମୟ ଦେଖିଲା ବେଳକୁ ରାତି 11:30 ହେଇଥିଲା। ପରିବାର ଲୋକଙ୍କୁ ମିଛ କଥା କହିଲା ଯେ ବର୍ଷା ଯୋଗୁଁ ସେ ରାସ୍ତାରେ ଫସି ଯାଇଥିଲା। ମହିଳା ବିଷୟରେ କିଛି ମଧ୍ୟ କହିଲା ନାହିଁ କାହାକୁ। ଖାଇ ପିଇ ଶୋଇବାକୁ ଗଲା। କିନ୍ତୁ ଆଖିରେ ଜମାରୁ ନିଦ ନଥିଲା। ଆଖି ବନ୍ଦ କରିଲା ମାତ୍ରେ ସେ ଝିଅର ଶରୀରର କଥା ମନେ ପଡ଼ୁଥିଲା। ଟିଟୁ ଖାଲି କୋଳ ଓଲଟାଉଥିଲା। ଏପରି ରାତି ବିତିଗଲା। ଟିଟୁ ନିଜର ନିତିଦିନିଆ କାମ ଲାଗିଲା। ସକାଳୁ ଉଠି ପରିବା ମଣ୍ଡି କଲା। କିନ୍ତୁ ଆଜି ତାର କୌଣସି କାମରେ ମନ ଲାଗୁନଥାଏ। କାଲି ରାତି ଘଟଣା ବାରମ୍ବାର ମନେ ପଡ଼ୁଥିଲା। ସେ ଖାଲି ସନ୍ଧ୍ୟା ହେବାକୁ ଅପେକ୍ଷା କରିଥିଲା ପୁଣି ଥରେ ସେ ଜାଗାକୁ ଯିବା ପାଇଁ। କିନ୍ତୁ ଟିଟୁକୁ ଆଜି ଏପରି ଲାଗୁଥିଲା ସମୟ ଧୀରେ ଧୀରେ ଚାଲୁଥିଲା। ଯେପରି 1 ଘଣ୍ଟା 60 ମିନିଟ୍ କିନ୍ତୁ ତାକୁ 1 ଘଣ୍ଟା ପାଖାପାଖି 120 ମିନିଟ୍ ଲାଗୁଥିଲା। ଏଥିପାଇଁ ସେ ମନକୁ ମାରି କାମ କରୁଥିଲା। ଏପରି ଦେଖି ଦେଖି ଅପରାହ୍ନ 3ଟା ପାଖାପାଖି ହୋଇଥିଲା। ସେ ଗାଁ ଆଡ଼କୁ ପୁରା ଟ୍ରଲିଟି ପରିବା ଧରି ବାହାରିଗଲା। ଭାଗ୍ୟବଶତଃ ଆଜି ବର୍ଷା ନଥିଲା। ଆକାଶ ପୁରା ସଫା ଥିଲା। ଟିଟୁ ବୁଲି ବୁଲି ଆଖପାଖ ଗାଁରେ ପରିବା ବିକ୍ରି କଲା। ଆଜି ଜାଣିକି ଅଧିକ ପରିବା କିଣିଥିଲେ କାରଣ ତାକୁ ବିକ୍ରି କରିବା ପାଇଁ ଅଧିକ ସମୟ ଲାଗିବ ବୋଲି। ଏପରି ହେଲା ମଧ୍ୟ ରାତି 8ଟା ପାଖାପାଖି ହୋଇଥିଲା। ଟିଟୁ ପରିବା ବିକ୍ରି କରିସାରିଥିଲା। ଏପଟେ ଆଜି ଆକାଶ ସଫା ହୋଇଥିବାରୁ ଜହ୍ନ ଆଲୁଅରେ ରାସ୍ତା ପୁରା ସଫା ଦେଖାଯାଉଥିଲା। ଅଳ୍ପ ସମୟ ପରେ ସେ ଜାଗାରେ ପହଞ୍ଚିଗଲା।
ଚାରିପଟେ ବୁଲି ଦେଖିଲା କୌଣସି ଲୋକ ଅଛନ୍ତି କି ନାହିଁ। ପୁରା ଶୂନ୍ୟ ଦେଖି ମନକୁ ଅସନ୍ତୁଷ୍ଟି ହେଲା ପରେ ଟ୍ରଲିକୁ କାଲି ପରି ସେ ପାଚିରି ଲଗାଇ ତା ପାଇଁ ତାର ଆସିବାର ଉପରେ ଅପେକ୍ଷା କଲା। ଆରପଟେ ଯାହା ଦେଖିଲା ଦେଖି ଆଶ୍ଚର୍ଯ୍ୟ ସୀମା ରହିଲାନି, କାରଣ ଆରପଟେ ଜହ୍ନ ଆଲୁଅ ଯୋଗୁଁ ସଫା କରି ଦେଖାଯାଉଥିବା ଜମିରେ ବହୁତ ସାରା ସମାଧି ଥିଲା ଓ ସେ ଜାଗାରେ ମଝିରେ ଗୋଟିଏ ଟିଣ ଘର ଥିଲା, ଯେପରି କୌଣସି ଶବଦାହ ଘର ପରି। ସେଥିରୁ ଅଳ୍ପ ଅଳ୍ପ ନିଆଁ ଧୂଆଁ ଝାସ ବାହାରୁଥିଲା। ଏହା ଦେଖି ଟିଟୁ ହୋସ୍ ଉଡ଼ିଗଲା, କାରଣ ଇଏ ଗୋଟେ ମଶାଣି ଥିଲା। କାଲି ମେଘ ଥିବାରୁ କିଛି ମଧ୍ୟ ସଫା ଦେଖାଯାଉନଥିଲା ତାକୁ। ଜହ୍ନ ଆଲୁଅରେ ଏପରି ଦେଖି ମନ ଭିତରେ ଭୟ ଖେଳିଗଲା। ଗୋଡ଼ ହାତ ଥରିବା ସହ ଦେହରେ ଶୀତେଇ ଯାଉଥିଲା। ସେ ସେଠାରୁ ଡରିଯାଇ ଓହ୍ଲାଇବା ପାଇଁ ଗଲାବେଳକୁ ହଠାତ୍ ସେ ସମୟରେ ପାଉଁଜି ଶବ୍ଦ ଆସିଲା, ଝୁମ୍ ଝୁମ୍ ଝୁମ୍। ଟିଟୁ ଡରିଗଲା, କିନ୍ତୁ ପଛକୁ ବୁଲି ଥରେ ଦେଖିବାକୁ ନିଜକୁ ରଖିପାରିଲା ନାହିଁ। ନିଜ ମନ ଆଗରେ ହାର ମାନିଲା। ପଛକୁ ବୁଲି ଦେଖିଲା ଗୋଟେ କଳା ରଙ୍ଗର କମ୍ବଳ ଘୋଡ଼େଇ, ଗୋଟେ ହାତରେ ଲଣ୍ଠନ ଆଉ ଗୋଟେ ହାତରେ କଳା ରଙ୍ଗର ବେଗ୍ ଓ ପୋଟଳ ଧରି ମଶାଣି ଭିତରକୁ କିଏ ଗୋଟେ ପ୍ରବେଶ କଲା। ଏହା ଟିଟୁ ମନରେ ଡର ଆହୁରି ବଢ଼ିଗଲା। ସେ ତା ଆଡ଼କୁ ହିଁ ଚାହିଁଥିଲା। ମଶାଣି ଭିତରକୁ ଆସିଥିବା ବ୍ୟକ୍ତି ନିଜର ଦେହରୁ କମ୍ବଳ କାଢ଼ିଲା। କାଲି ରାତି ବାଲି ହିଁ ସେହି ମହିଳା କଳା ରଙ୍ଗର ଶାଢ଼ୀ ପିନ୍ଧିଥିଲା। ମୁଣ୍ଡରେ ବାଳକୁ ଗୋଟେ ଲମ୍ବା ଚୁଟି ବାନ୍ଧିଥିଲେ, ଯାହା ଗୋଡ଼ ଯାଇ ପଡ଼ିଥିଲା ଓ ତା ଚୁଟିଟି ଧୀରେ ଧୀରେ ସେପଟେ ଏପଟେ ସେପଟେ ହେଉଥିଲା। ସେ ଶବଦାହ ଘରେ ପାଖରେ ଆସି ପଟଲିକୁ ତଳେ ରଖିଲା। ତା ମଧ୍ୟରୁ କିଛି ସାମାନ କାଢ଼ିଲା କିଛି ଗୋଟେ କରିବାର ପାଇଁ। ଅଳ୍ପ ସମୟରେ ତାହା ହୋଇଗଲା। 7 ଗୋଟି ଦୀପ ଗୋଲାକାର ଆକୃତି ଜଳାଇଲା। ତା ମଧ୍ୟରେ ଗୋଟେ ମଣିଷର କଙ୍କାଳ ମୁଣ୍ଡ, 2ଟା ହାଡ଼କୁ କ୍ରସ୍ କରି ରଖିଲା ଆଉ ତା ଆଗରେ ମୁଦ୍ରା ଆସନରେ ବସି ପଡ଼ିଲା। ଟିଟୁ ଏହା ଦେଖି ଆଶ୍ଚର୍ଯ୍ୟରେ ବଡ଼ ବଡ଼ ହୋଇଗଲା, କାରଣ ପ୍ରଥମେ ଇଏ ଗୋଟେ ମହିଳା ଅଟେ। ରାତି ଅଧରେ ମଶାଣି ଏସବୁ କିଛି କରୁଛି। ଇଏ କୌଣସି ସାଧାରଣ ମହିଳା ନୁହେଁ। କିଏ କ'ଣ କୌଣସି ଭୂତ ପ୍ରେତ, ଡାହାଣୀ, ଚିରଗୁଣୀ, ଚଣ୍ଡୀବାବା, ଯାଦୁଗରଣୀ, ରାକ୍ଷସୀ ମଧ୍ୟରୁ ଗୋଟେ ନିଶ୍ଚୟ ହେଇଥିବ। ଏକଥା ମନରେ ଭାବିଲା ବେଳକୁ ହିଁ ଦେହରେ ଡର ଶୀତେଇ ଯାଉଥିଲା, ଗୋଡ଼ ହାତ ଥରିବାରେ ଲାଗିଲା। ଟିଟୁ ଏପରି ନିଜର ଭାବନାରେ ବୁଡ଼ି ରହିଥିଲା। ହଠାତ୍ ପୁଣି ଥରେ ପାଉଁଜି ଶବ୍ଦ ଆସିଲା, ଝୁମ୍ ଝୁମ୍ ଝୁମ୍। ଟିଟୁର ଧ୍ୟାନ ଭାଙ୍ଗିଲା। ସେ ଆଡ଼କୁ ଦେଖିଲା, ଆଗକୁ ସେ ମହିଳା ନିଜର ବସ୍ତ୍ର ଗୋଟି ଗୋଟି କରି ସବୁ ତଳେ ରଖିଥିଲା। ଜହ୍ନ ଆଲୁଅରେ ସେ ମହିଳା ଅଙ୍ଗ ପ୍ରତ୍ୟଙ୍ଗ ସବୁ ଭଲ ଭାବରେ ଦେଖି ଯାଉଥିଲା। ଏହା ଦେଖି ଟିଟୁ କାବାଟି ପରି ତା ଆଡ଼କୁ ଚାହିଁ ରହିଥିଲା। ଅଳ୍ପ ସମୟ ତଳେ ଯାହା ଡର ଥିଲା ତାହା କୁଆଡ଼େ ଉଭେଇଗଲା। ହଠାତ୍ ସେ ମହିଳା ନିଜର ମନ୍ତ୍ର ଶକ୍ତିରେ ଗୋଟେ ଚାବୁକ ବାହାର କରିଲା। ନାଚି ନାଚି ଜୋର ଜୋରରେ ନିଜକୁ ମାରିବାରେ ଲାଗିଲା। ସେ ଚାବୁକ ମାରିବା ଫଳରେ ତା ଶରୀରରେ ବହୁତ ଦାଗ ବା ଘା ପଡ଼ୁଥିଲା। କେଉଁଠି କେଉଁଠି ରକ୍ତ ବାହାରିକି ତଳେ ପଡ଼ୁଥିଲା, ତ କେଉଁଠି କେଉଁଠି କଟିଯାଇ ମାଂସ ତଳେ ପଡ଼ୁଥିଲା। କିନ୍ତୁ ସେ ମହିଳା ତା ଶରୀରକୁ ଲଗାତାର ମାରିବାର ଲାଗିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, ଏତେ ମାଡ଼ ଖାଇ ମଧ୍ୟ ତା ଅବସ୍ଥା ଖରାପ ହେଲା ପରେ ମଧ୍ୟ ତା ମୁହଁରୁ ଅଳ୍ପ ଶବ୍ଦ ବାହାରୁନଥିଲା। ଅଳ୍ପ ସମୟ ପୂର୍ବରୁ କୌଣସି ଅପ୍ସରାରୁ କମ୍ ନ ଲାଗୁଥିବା ମହିଳା ବର୍ତ୍ତମାନ କୌଣସି ଶୈତାନରୁ କମ୍ ଲାଗୁନଥିଲା। କୌଣସି ସାଧାରଣ ମହିଳା ଏପରି କଷ୍ଟ ସହିପାରିବ ନାହିଁ। ଏପରି ଭାବି ଭାବି ଆହୁରି ଡରିଗଲା। ତା ଗୋଡ଼ ହାତ ଥରିବା ଯୋଗୁଁ ସେ ଟ୍ରଲିରୁ ତଳକୁ ଓହ୍ଲାଇ ବେଳେ ହଠାତ୍ ଗୋଡ଼ ଖସିବା ଯୋଗୁଁ ତଳେ ଦୁମ୍କି ତଳେ ପଡ଼ିଗଲା। ହଠାତ୍ ଭିତରୁ ଆସୁଥିବା ପାଉଁଜି ଶବ୍ଦ ଚୁପ୍ ହୋଇଗଲା। ଏହା ଶୁଣି ଟିଟୁ ଜାଣିପାରିଲା ସେ ମହିଳାକୁ ସବୁ ଜଣା ପଡ଼ିଗଲା ବୋଲି, ଯେ ଟିଟୁ ଏଠାରେ ଅଛି ବୋଲିକି। ଏହା ଟିଟୁ ଦେଖି ତରତର ହୋଇ ଟ୍ରଲି ପାଖକୁ ଗଲା। ଟ୍ରଲି ଉପରେ ବସି ସାଇକେଲ ପେଡାଲ ଜୋର ଜୋର ମାରିବାରେ ଲାଗିଲା। ସେ ଏତେ ଡରି ଯାଇଥିଲା, ପଛକୁ ବୁଲି ଦେଖିବାକୁ ସାହସ ପାଇଲା ନାହିଁ। କିନ୍ତୁ ତାକୁ ଏପରି ଲାଗୁଥିଲା ଯେ ତା ପଛରେ କିଏ ଗୋଟେ ଆସୁଛି। ଟିଟୁ ବାରମ୍ବାର ସେ ମହିଳା ରକ୍ତ ଭରା ଦେହର କଥା ଭାବିଲା ବେଳକୁ ଦେହ ଶୀତେଇ ଯାଉଥିଲା। ଆଉ ଗୋଟେ ପଟେ ଡର ଯୋଗୁଁ ଦେହରୁ ଗମ୍ ଗମ୍ ଝାଳ ବୋହୁଥିଲା। ହଠାତ୍ ସେ ସମୟରେ ଗୋଟେ ଚାବୁକ ବାହାର ଟିଟୁ ଉପରେ ପଡ଼ିବାରୁ ତାର ଚିତ୍କାର ବାହାରିଗଲା, ମାଲୋ ମରିଗଲି। କିନ୍ତୁ ସେ ଏତେ ଡରି ଯାଇଥିଲା ଯେ ପଛକୁ ବୁଲି ଦେଖିବାକୁ ସାହସ ନଥିଲା। ସେଥିପାଇଁ ସେ ତରତର ହୋଇ ସାଇକେଲ ପେଡାଲ ମାରି ଆଗକୁ ବଢ଼ିବାକୁ ଲାଗିଲା। ବର୍ଷା ଯୋଗୁଁ ସାଇକେଲ ମଧ୍ୟ ଭଲ ଭାବରେ ଗଡ଼ୁନଥିଲା। ଏପରି 10 ମିନିଟ୍ ବିତିଗଲା। ଏ ଭିତରେ ଟିଟୁ 10 ଥର ଚାବୁକ ବାହାର, କେତେଥର ପିଠିରୁ ନଖ ମାରିଥିଲା, ଆଉ ଗୋଟିଏ ଥର କାନ୍ଧରୁ ମାଂସ ପୁଳାଏ ନେଇଯାଇଥିଲା। ସେ ଜାଗାରୁ ଏତେ ରକ୍ତ ବାହାରିଥିଲା ଯେ ପୁରା ଦେହ ସାରା ରକ୍ତ ହିଁ ରକ୍ତ ଥିଲା। ରକ୍ତ ବାହାରି ଯୋଗୁଁ ଶରୀରରେ ଅଳ୍ପ ଦୁର୍ବଳତା ଅନୁଭବ କରୁଥିଲା। ସେଥିପାଇଁ ସେ ଠିକ୍ରେ ସାଇକେଲ ପେଡାଲ ମାରି ପାରୁନଥିଲା। ହଠାତ୍ ସେ ସମୟରେ ଟ୍ରଲିକୁ ଜୋର ଧକ୍କା ମାରିଲା। ଟିଟୁ ନିଜର ଭାରସାମ୍ୟ ହରାଇ ତଳେ ପରିବା ଟ୍ରଲି ସହ ଏକ କାଦୁଅରେ ପଡ଼ିଗଲା। ସେ ଜାଣିଛି ଏ ସମୟରେ କାଦୁଅ ଛାଡ଼ିବା ଜମାରୁ ଠିକ୍ ସମୟ ନୁହେଁ। ସେଠାରୁ ଉଠି ମଦୁଆ ଲୋକ ପରି ଦୌଡ଼ିବାକୁ ଲାଗିଲା।
ଟିଟୁ ତରତର ହୋଇ ଦୌଡ଼ିବା ବେଳେ ହଠାତ୍ ଟିଟୁ ଗୋଡ଼ରେ କ'ଣ ଲାଗିଲା, ସେ ମୁହଁ ମାରି ତଳେ ପଡ଼ିଲା। ସେ ଉଠି ଦେଖିଲା ଗୋଡ଼ରୁ ରକ୍ତ ବାହାରିଥିଲା। ତାକୁ ଧରି ବସିଲା। ହଠାତ୍ ଆଗକୁ ପାଉଁଜି ଶବ୍ଦ ଆସିଲା। ଟିଟୁ ନିଜକୁ ସମ୍ଭାଳି ଆଗକୁ ଚାହିଁଲା। ସେପଟେ ମହିଳା ପୁରା ନିବସ୍ତ୍ର ଅବସ୍ଥାରେ ତାଙ୍କ ଆଡ଼କୁ ଦୌଡ଼ି ଆସୁଥିଲା। ଟିଟୁ ଏହା ଦେଖି ଉଠିବା ଚେଷ୍ଟା କରିବା ବେଳେ ସେ ମହିଳା ତା ଉପରେ ଛାତି ଉପରେ ବସି ପଡ଼ିଲା। ଟିଟୁ ସେ ମହିଳା ଦୂରରେ ଦେଖିଲା। ଏତେ ପାଖରୁ ଦେଖି ହୋସ୍ ଉଡ଼ିଯାଇଥିଲା। ଡର ତ ସୀମା ନଥିଲା। ତା ଛାତି ଭିତରେ ଜୋର ଜୋର ଦୌଇବା ସହ ଗୋଡ଼ ହାତ ଶୂନ ପଡ଼ିଗଲା। ଯେପରି ତା ଶରୀରର ଜୀବନ ହିଁ ନାହିଁ। ଏଥିପାଇଁ ତାର ଆଖି ମଧ୍ୟ ବନ୍ଦ ହୋଇଯାଇଥିଲା। ହଠାତ୍ ତା ଛାତି ଉପରେ କାହାର ହାତ ବୁଲାଇ ଅନୁଭବ କରିଲା। ହଠାତ୍ କିଛି ଲମ୍ବା ନଖ ଛାତି ଭିତରେ ପଶିଗଲା। ଏପଟେ ଟିଟୁ ଜୋର ଚିତ୍କାର କରିବା ସହିତ ସାହସ ବି ଆଉ ଖୋଲି ପାରୁନଥିଲା। ଟିଟୁ କାନରେ ମହିଳା ଶବ୍ଦ ଆସିଲା। ସେ ଭୂତ କହିଲା, ତୁ ମୋତେ ଲୁଚିକି ଦେଖୁଥିଲୁ ନା? ଟିଟୁ ଡର କଷ୍ଟ ଛଟପଟ ହେଉଥିଲା, କିନ୍ତୁ ତା ଉତ୍ତର ଦେବାକୁ ସାହସ ନଥିଲା। ସେ ମନ ଇଚ୍ଛା ଗାଳି କରୁଥିଲା। ପଚାରି ଚାଲିଥିଲା, ତୁ କାଲି ମୋତେ ଦେଖୁଥିଲୁ ନା? ଟିଟୁ ବିକଳ ଚିତ୍କାରରେ କହିଲା, ହଁ ମୁଁ କହୁଛି ମୁଁ ବାସ୍ 2 ଦିନ ହେଲା ମହିଳାକୁ ତୁମକୁ ଦେଖୁଥିଲି। ହେଲା। ସେ ମହିଳା ରାଗରେ ଦାନ୍ତ କଟକଟ କରି କହିଲା, ତୁ କାଲି ଗୋଟେ ଦିନ ଦେଖି ତୋତେ ଡର ଲାଗିଲା ନାହିଁ ଯେ ତୁ ଦ୍ୱିତୀୟ ଦିନ ଏଠାକୁ ଆସିଲୁ? ହଠାତ୍ ନଜର ଗଲା ତା ନଗ୍ନ ଶରୀର ଉପରକୁ। ତାକୁ ଦେଖି ସେ ସବୁ ବୁଝା ପଡ଼ିଲା। ସେ ଦ୍ୱିତୀୟ ଦିନ ଆଡ଼କୁ ଆସିଲା କ'ଣ ପାଇଁ? ସେ ଝିଅ ରାଗ ସୀମା ରହିଲା ନାହିଁ। ସେ କହିଲା, ଆଖି ଖୋଲ ନହେଲେ ତୋତେ ଜୀବନ ନେଇଯିବି। ଟିଟୁ ଡରି ଡରି ଆଖି ଖୋଲିଲା। ଗୋଟେ ଝିଅ ନିର୍ବସ୍ତ୍ର ଅବସ୍ଥାରେ ତା ଉପରେ ବସିଥିଲା ଆଉ ତା ଲାଲ ଆଖି ଟିଟୁକୁ ହିଁ ଏକଦମ ଘୂରୁଥିଲା। ତା ଦେହରୁ ରକ୍ତ ଟପା ଟପା ହୋଇ ଟିଟୁ ଉପରେ ପଡ଼ୁଥିଲା। ସେ ଜାଣିପାରୁନଥିଲା ଯେ ତା ଶରୀର ଲାଗିଲା ଥିବା ରକ୍ତ କାହାର। ଟିଟୁ ଏପରି ଦେଖି ସେ ମହିଳା ରାଗତମ ହୋଇ କହିଲେ, ତୁମ ପୁରୁଷ ଜାତି ଏପରି ନାରୀ ଦେଖି ମୁହଁରୁ ଲାଳ ଗଡ଼ାଏ। ତାହାର ସାହସ କମ୍ ନୁହେଁ ତ? ମୋତେ ଏବେ ବି ତୁ ଦେଖୁଛୁ। ତୋତେ ଆଜି ଜମାରୁ ଛାଡ଼ିବି ନାହିଁ। ତୋ ଦେହର ସବୁ ରକ୍ତ ପିଇଯିବି। ହଠାତ୍ ସେ ସମୟରେ ଦୁମ୍ କରିକି ଶବ୍ଦ ଆସିଲା, ଯେପରି କିଛି ଫାଟିଲା। ସେ ମହିଳା ମଧ୍ୟ ପଛକୁ ଫୋପାଡ଼ି ହୋଇ ପଛକୁ ଚାଲିଗଲା, ଯେପରି କିଛି ଅଦୃଶ୍ୟ ଶକ୍ତି ଫୋପାଡ଼ି ଦେଲା। ହଠାତ୍ ମହିଳା ଜୋର ଚିତ୍କାର ଆସିଲା, ଯେପରି ସେ ଜଳୁଛି। ଏହା ଶୁଣି ଟିଟୁ ହୋସ୍ ଆସିଲା। ସେ ଦେଖିଲା ଯେ ଶୋଇଲା ଅଳ୍ପ ଦୂରରେ ବସି ହାତକୁ ଧରି ଗର୍ଜନ କରୁଥିଲା, ତୋତେ ଆଜି ଛାଡ଼ିବି ନାହିଁ। ତୋ ଶରୀରର ସବୁ ରକ୍ତ ପିଇଯିବି। ସେ ମହିଳା କଥା ଶୁଣି ଟିଟୁ ନିଜ ଆଖି ଆଗରେ ନିଜର ମୃତ୍ୟୁ ଦେଖି ଯାଉଥିଲା। ଅନ୍ୟପଟେ ତା ଶରୀରରୁ ବହୁତ ରକ୍ତ ବାହାରି ଦେହ ସାରା ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। ସେ ଅବସ୍ଥାରେ ନିଜର ଶରୀରର ସବୁ କଷ୍ଟ ଯନ୍ତ୍ରଣା ସମ୍ଭାଳି କରି ଗାଁ ଆଡ଼କୁ ବଢ଼ୁଥିଲା। କାରଣ ଏ ଜାଗାରେ ଏପରି ମରିପାରିବ ନାହିଁ। ତ ଉପରେ ବହୁତ ଦାୟିତ୍ୱ ଅଛି। ଏବେ ତ ସାନ ଭଉଣୀର ବିବାହ କରିବା ବାକି ଅଛି। ରୋଗୀ ବାପା ମାଙ୍କ ସାହାରା ହେବାର ଶେଷ ସମୟ ଯାଇ ଏପରି ଭାବି ସେ ଦେହର ସବୁ ଶକ୍ତି ଏକାଠି କରି ଆଗକୁ ବଢ଼ୁଥିଲା। ସେ ମହିଳା ପାଖାପାଖି କେଉଁଠି ଦେଖି ଯାଉନଥିଲା। ଟିଟୁରେ ଦେହରୁ ବହୁତ ସାରା ରକ୍ତ ବାହାରି ରାସ୍ତାରେ ପଡ଼ୁଥିଲା। ଦେହରୁ ରକ୍ତ ଯିବା ଯୋଗୁଁ ଦୁର୍ବଳତା ଆସିବାରୁ ଠିକ୍ରେ ଚାଲିପାରୁନଥିଲା। କେବେ ତଳେ ପଡ଼ୁଥିଲା ଆଉ କେବେ ବସି ପଡ଼ୁଥିଲା, କିନ୍ତୁ ସେ ମହିଳା ଡର ଯୋଗୁଁ ସେ ଠିକ୍ରେ ବସି ପାରୁନଥିଲା। ସେପରି ଗାଁ ଆଡ଼କୁ ବଢ଼ୁଥିଲା। ଏପରି ଅଳ୍ପ ଦୂର ଗଲା ପରେ ହଠାତ୍ ତାକୁ ଗୋଟିଏ ଆଲୁଅ ସହ ଲୋକମାନଙ୍କ କଥା ହେବାର ଶବ୍ଦ ଆସୁଥିଲା। ଟିଟୁ ଏହା ଦେଖି ବଞ୍ଚିବାର ଆଶା ନେଇ ନିଜର ଶରୀରର ସବୁ ଶକ୍ତି ଲଗାଇ ଗୋଟେ ଜୋର ଗୁରାଳି କରି କହିଲା, ଭାଇ ମୋତେ ରକ୍ଷା କର। କହି ତଳେ ପଡ଼ିଗଲା। ବାସ୍ ଆଖି ବନ୍ଦ ହେବା ପୂର୍ବରୁ ସେ ଲାଇଟ୍ ତା ଆଡ଼କୁ ଆସିବାକୁ ଦେଖିପାରୁଥିଲା। 7 ଦିନ ପରେ ଟିଟୁରେ ହୋସ୍ ଆସିଲା। ଆଖି ଖୋଲି ଦେଖିଲା ଯେ ତା ଉପରେ ଗୋଟିଏ 100 ଭୋଲ୍ଟ ଲାଇଟ୍ ଜଳୁଥିଲା। ତା ପାଖରେ ଗୋଟିଏ ସାଫ୍ଟ ଉପରେ 2ଟି ସାଲାଇନ୍ ଓହ୍ଲାଇଥିଲା। ଏହା ଦେଖି ଦୀର୍ଘ ନିଶ୍ୱାସ ମାରିଲା। ତା ଚାରିପଟେ ବହୁତ ସାରା ବେଡ୍ ଉପରେ ରୋଗୀ ଶୋଇଥିଲେ। କାହାକୁ ସାଲାଇନ୍ ଲାଗିଥିଲା ତ କାହାର ହାତ ଗୋଡ଼ ବ୍ୟାଣ୍ଡେଜ୍ ଲାଗିଥିଲା। ଏହା ଦେଖି ମନକୁ ଶାନ୍ତି ଆସିଲା ଯେ ସେ ସୁରକ୍ଷିତ ଅଛି, କାରଣ ସେ କୌଣସି ମେଡ଼ିକାଲ ଅଛି। ସେପରି ଆଖି ବୁଲାଇ ଚାରିପଟେ ମେଡ଼ିକାଲ ଦେଖିଲା ବେଳେ ହଠାତ୍ ନଜର ଗଲା ଗୋଟେ ମହିଳା ତାକୁ ହିଁ ଭୟାନକ ତରିକା ଚାହୁଁଥିଲା। ତାକୁ ଦେଖି ଟିଟୁ ଆଶ୍ଚର୍ଯ୍ୟରେ ସୀମା ରହିଲା ନାହିଁ, କାରଣ ସେ ରାତିରେ ଦେଖିଥିବା ମହିଳା ହିଁ ଥିଲା। ଲାଇଟ୍ ଆଲୁଅରେ ସଫା ଦେଖାଯାଉଥିଲା। ସେ ମହିଳା କଳା ରଙ୍ଗର ଶାଢ଼ୀ ପିନ୍ଧିଥିଲା। ସେ ରାତି ଅପେକ୍ଷା ଅଳ୍ପ ବୟସ୍କ ଲାଗୁଥିଲା। ମୁଣ୍ଡ ବାଳ ସେପରି ଏପଟ ସେପଟ ହେଉଥିଲା। ଏହା ଦେଖି ଟିଟୁ ଆଖିରେ ରାତି କଥା
ମନେ ପଡ଼ିଗଲା। ସେ ଭୟଙ୍କର ଦୃଶ୍ୟ କଥା ମନେ ପଡ଼ିଗଲା। ତା ଜୀବନ ଯାଉ ଯାଉ ରହିଗଲା। ହଠାତ୍ ସେ ଝିଅ ତାର ହାତ ଟିଟୁ ଆଡ଼କୁ ବଢ଼ାଇବାକୁ ଲାଗିଲା, ଯେପରି ତାରା ତଣ୍ଡିକୁ ଚିପାକୁ ଆସୁଛି। ଏହା ଦେଖି ଟିଟୁ ବହୁତ ଡରିଗଲା। ଆଖି ବନ୍ଦ କରି ଗୁରାଳି କରି କହିଲା, ମୋତେ ବଞ୍ଚାଅ, ବଞ୍ଚାଅ, ଏ ଡାହାଣୀ ମୋତେ ନେଇଯିବ। ହଠାତ୍ କାହାର ସର୍ପ ତାର ଧ୍ୟାନ ଭାଙ୍ଗିଲା। ଗୋଟିଏ ଜଣାଶୁଣା ଡାକରେ ଟିଟୁ ଧ୍ୟାନ ଭାଙ୍ଗିଲା। ସେ ଆଖି ଖୋଲିଲା ଯେ ତା ଆଖିରେ ନିଜର ମାଆକୁ ଦେଖି ଟିଟୁ ଆଖିରୁ ଲୁହ ଝରିଗଲା। ନିଜ ମା କୋଳରେ ମୁହଁରେ ରଖି ଜୋର ଜୋର କାନ୍ଦିବା ଲାଗିଲା। ମା ମଧ୍ୟ ନିଜ ପୁଅ ଏପରି ଅବସ୍ଥା ଦେଖି ଆଖି ଲୁହ ଧାର ପୋଛି ମା କହିଲେ, ତୁ କାନ୍ଦନା, ମୁଁ ଅଛି, ଯେ ଡକ୍ଟର ଡାକି ଆଣୁଛି, କହି ସେଠାରୁ ଚାଲିଗଲେ। ଏପଟେ ଟିଟୁ ଡରରେ ଥରୁଥିଲା। ସେଠାରୁ ଅଳ୍ପ ଦୂରରେ ସେ ମହିଳା ନିଜର ଅଳ୍ପ ପଡ଼ିଯାଇ ହାତକୁ ଥରେ ଦେଖୁଥିଲା। ଟିଟୁକୁ ଥରେ ଦେଖିଲା। ସେ ନିଜର ପୋଡ଼ା ହାତକୁ ମୁଠା କରି କହିଲା, ମୁଁ ତୋତେ ଛାଡ଼ିବି ନାହିଁ। ଡାକ୍ତର ଆସି ଟିଟୁ ଭଲ ଭାବରେ ଦେଖିଲେ। ପୋଲିସ ମଧ୍ୟ ଆସି ତାକୁ ପଚରା ଉଚରା କରିଲା। ଟିଟୁ ମଧ୍ୟ ସବୁ କଥା କହିଲା। ବାସ୍ ଖାଲି ସେ ଝିଅକୁ ନଗ୍ନ ଅବସ୍ଥା ଦେଖିବା ଆଉ ଦ୍ୱିତୀୟ ଦିନ ବିଷୟରେ କିଛି କହିଲା ନାହିଁ। ସବୁ ମିଶାମିଶି କହିଲା। ପୋଲିସ ଅଳ୍ପ ସମୟରେ ଏପରି ପଚରା ଉଚରା କରି ସେଠାରୁ ଚାଲିଗଲା। ଟିଟୁ ମଧ୍ୟ ଘରବାଲାରୁ ସେ ରାତି ବିଷୟରେ କହିଲା। ବାସ୍ ପୋଲିସ ସେତିକି ହିଁ କହିଥିଲେ। ଘରବାଲା ଟିଟୁ ବେହୋସ ହେବା ପରେ ସବୁ ଗୋଟି ଗୋଟି କରି କହିଲା। ଆଜିକୁ ପ୍ରାୟ 7 ଦିନ ପୂର୍ବେ ତୁମକୁ 2 ଲୋକ ରାସ୍ତା କଡ଼ରୁ ବେହୋସ ଅବସ୍ଥାରେ ପାଇଥିଲେ। ତୁମେ ଶରୀରରୁ ବହୁତ ରକ୍ତ ବାହାରି ଯାଇଥିଲା। ସେଥିପାଇଁ ତୁମେ କୋମାକୁ ଚାଲିଯାଇଥିଲ। କିନ୍ତୁ କୌଣସି ଚମତ୍କାର କି ଭଗବାନଙ୍କ ଆଶୀର୍ବାଦ ଜଣାନାହିଁ, ଏତେ ରକ୍ତ ଯିବା ପରେ ମଧ୍ୟ ମୃତ୍ୟୁ ହୋଇନାହିଁ। ସେମାନେ ତୁମକୁ ଡାକ୍ତରଖାନା ଭର୍ତ୍ତି କରିଥିଲେ। ତୁମକୁ ଆଜି ଯାଇ ହୋସ୍ ଆସିଲା। ଏହା ଶୁଣି ଟିଟୁ ହୋସ୍ ଉଡ଼ିଲା ଯେ 7 ଦିନରୁ ବେହୋସ ଥିଲା। ଏପରି ଆହୁରି 5 ଦିନ ପରେ ମେଡ଼ିକାଲରୁ ଘରକୁ ଫେରିବାକୁ ଆସିଲେ। ଟିଟୁ ଘରକୁ ଆସିଲା ପରେ ଏପରି ଲାଗୁଥିଲା ଯେ ତା ଆଖପାଖରେ ଗୋଟିଏ ରହି ତା ଉପରେ ନିଜ ନଜର ରଖିଛି, କିନ୍ତୁ ତାକୁ ସେ ଦେଖିପାରୁନାହିଁ। କେବେ କେବେ ସେ ଅନୁଭବ କରୁଥିଲେ ନିଜର ଛାୟା ଭିତରୁ 2 ଲାଲ ତକତକ ଆଖି ତାକୁ ହିଁ ଦେଖାଯାଉଥିଲା। କେବେ 2 ହାତ ବାହାରି ଗୋଡ଼କୁ ଧରି ସେ ଛାୟା ଭିତରକୁ ଟାଣି ଦେଉଛି। ସେ ଏତେ ଡରି ଯାଇଥିଲା ଯେ ଏକୁଟିଆ ରହିବାକୁ ଡରୁଥିଲା। ତା ସାଥିରେ କିଏ ମଧ୍ୟ ରହିଥାଏ, ମା, ବାପା, ଭଉଣୀ, ଏମାନଙ୍କ ମଧ୍ୟରୁ। ରାତି ମଧ୍ୟ ଠିକରେ ଶୋଇପାରୁନଥିଲା, କାରଣ ତା ଆଖି ବନ୍ଦ କଲେ ସେ ମହିଳା ମୁହଁ ନାଚୁଥାଏ। କେବେ ଭୂତ ପ୍ରେତ ସ୍ୱପ୍ନ ଆସେ, ସେଥିପାଇଁ ସେ ଶୋଇପାରୁନଥିଲା। ଶୋଇଲେ ମଧ୍ୟ ସ୍ୱପ୍ନ ଦେଖି ରାତି ଚିତ୍କାର କରି ଉଠି ପଡ଼ୁଥିଲା। ପରିବାର ଲୋକ ଟିଟୁ ଉପରେ ଅବସ୍ଥା ଦେଖି ବ୍ୟସ୍ତ ହୋଇଯାଉଥିଲେ। ଧୀରେ ଧୀରେ ସମୟରେ ବିତିବାରେ ଲାଗିଲା। ସମୟ ସହ ଟିଟୁ ଅବସ୍ଥା ଆହୁରି ଖରାପ ହେବାକୁ ଲାଗିଲା। ତା ଆଖି ତଳ କଳା ପଡ଼ିଗଲା, ଯେପରି ବହୁତ ଦିନରୁ ଶୋଇନଥିଲା। ବାଳ ଦାଢ଼ି ଅଳ୍ପ ଅଳ୍ପ ବଢ଼ିଯାଇଥିଲା। ପୋଷାକ ପଟା ଫାଟିଯାଇଥିଲା। ତାକୁ କିଏ ଦେଖିଲେ କହିବ ଯେ ପାଗଳ ହୋଇଯାଇଛି, କିନ୍ତୁ ସେ ଅଳ୍ପ ଠିକ୍ ଥିଲା। କିନ୍ତୁ ତାର ଏତେ ଡରଟା ତାକୁ ଖାଇଗଲା। ସେ କାହାରି ଛାୟା ଦେଖିଲେ ମଧ୍ୟ ଡରି ଯାଉଥିଲା। ଏହା ଦେଖି ପିତାମାତା ଗୋଟେ ତାନ୍ତ୍ରିକ ପାଖକୁ ଗଲେ। ଦେବୀ ଭୈରବୀ ମା କାଳୀଙ୍କ ଏକ ପ୍ରଖ୍ୟାତ ମନ୍ଦିର ଥିଲା। ସେଠାରେ ଗୋଟେ ପୂଜାରୀ କାଳିଆ ଥିଲେ। ସେ ବହୁତ ସାରା ସିଦ୍ଧି କରିଥିଲେ। ଆଖପାଖ ଗାଁ ସହର ଲୋକମାନେ ତାକୁ ବହୁତ ମାନୁଥିଲେ। ସେଠାକୁ ନିଜର ସମସ୍ୟା ନେଇ ଆସିଥାନ୍ତି। ଟିଟୁ ପିତାମାତା ଓ ଗାଁର ଜଣେ ବୟସ୍କ ଭଦ୍ରଲୋକ, ଯାହା ଟିଟୁ ଦାଦା ହେବେ, ଆସିଥିଲେ। ସେମାନେ ଆସି ମନ୍ଦିରରେ ପହଞ୍ଚିଗଲେ। ଅଳ୍ପ ସମୟ ପରେ ପୂଜାରୀ ସହ କଥା ହେବାର ସୁଯୋଗ ମିଳିଲା। ପୂଜାରୀ ସବୁ ଶୁଣିଲା ପରେ କହିଲେ, ତୁମ ପୁଅ ପଛରେ ଗୋଟେ ଡାହାଣୀ ପଡ଼ିଛି, କିନ୍ତୁ ଗୋଟିଏ କଥା ମୋତେ ଅଜବ ଲାଗୁଛି ଯେ ଏପର୍ଯ୍ୟନ୍ତ ତାକୁ ନ ମାରି ଜୀବନ୍ତ ରଖିଛି କ'ଣ ପାଇଁ? ଏହା ଶୁଣି ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇ ପୂଜାରୀ ପଚାରିଲେ, କ'ଣ ପାଇଁ ଏପରି କହୁଛ ବାବା? ପୂଜାରୀ ଏହା ଶୁଣି କହିଲା, ଇଏ ଗୋଟେ ଶକ୍ତିଶାଳୀ ଡାହାଣୀ ଅଟେ ଓ ତୁମ ପୁଅ ତାକୁ ଦେଖିଛି ଓ ତାର ସାଧନା ସ୍ଥାନ ଦେଖିଛି। ସେ ତାକୁ ମାରି ପୁରାପୁରି ସୁରକ୍ଷିତ ହୋଇଯାଆନ୍ତି, କିନ୍ତୁ ସେ ତାକୁ ଏପର୍ଯ୍ୟନ୍ତ ମାରି ନାହିଁ। ମୋତେ ଅଳ୍ପ ବୁଝା ପଡ଼ୁନାହିଁ। ସେଥିପାଇଁ ମୁଁ ତୁମ ପୁଅ ସହ କଥା ହେବାକୁ ଚାହୁଁଛି। ତାକୁ ଏଠାକୁ ଆଣ। ଏହା ଶୁଣି ପରିବାର ଟିଟୁକୁ ନେଇକି ଆସିଲେ। ପୂଜାରୀ ତାହା ସହ ଏକୁଟିଆ କଥା ହେଲେ। ପୂଜାରୀ ଟିଟୁ ଆଡ଼କୁ ଚାହିଁ କହିଲା, ଯଦି ମୋତେ କିଛି ଲୁଚାଇ ତାର ଜୀବନ ମଧ୍ୟ ଚାଲିଯିବ, ସେଥିପାଇଁ ସବୁ କଥା ମୋତେ ସତ ସତ ଖୋଲିକି କହିଦେ। ଏହା ଶୁଣି ଟିଟୁ ହସି କହିଲା, ମୋତେ ମାରିବାକୁ ଚାହୁଁଛି ତ? ଏବେ ଯାଏ ନ ମାରି ରଖିଛି କ'ଣ ପାଇଁ? କାରଣ ଏ ଯନ୍ତ୍ରଣା ସବୁ ସହି ସହି ଥକି ପଡ଼ିଲି, କହି ମୁଣ୍ଡକୁ ତଳକୁ ବସିଲା। ଏହା ଶୁଣି ପୂଜାରୀ କହିଲେ, ତୋତେ ଯଦି ମରି ସବୁ କଥା ସରିଯିବ, କିନ୍ତୁ ତୁ ଜଣା ନାହିଁ ଯେ ତୋ ପରିବାର ମଧ୍ୟ କ୍ଷତି ପହଞ୍ଚିବ ପାରିବ। ଏହା ଶୁଣି ଟିଟୁ ଡରିଗଲା। ସବୁ କଥା ଗୋଟି ଗୋଟି କରି କହିଲା। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲା,
କ'ଣ ଗୋଟେ ଡାହାଣୀ ନଗ୍ନ ବିଦ୍ୟା ଦେଖିଛି ଓ ତାକୁ ଭାଙ୍ଗିଛ ମଧ୍ୟ। ସେଥିପାଇଁ ତୋରି ଏପରି ଅବସ୍ଥା ହେଇଛି। ଡାହାଣୀମାନେ ମା କାଳୀଙ୍କର ଗୋଟେ ସେବିକା ଚଣ୍ଡୀଙ୍କୁ ସାଧନା କରନ୍ତି। ବହୁତ ସାରା ସିଦ୍ଧି ପାଇଁ ଥାଆନ୍ତି। ତା ମଧ୍ୟରେ ସ୍ୱପ୍ନ ନଗ୍ନ ସିଦ୍ଧି ହେଉଛି ସବୁଠାରୁ ଖତରନାକ ସିଦ୍ଧି ଥିଲା। ଏହି ସିଦ୍ଧି ଡାହାଣୀ ତାନ୍ତ୍ରିକ ଚିର୍ଗୁଣୀମାନେ ପୁରା ନଗ୍ନ ହୋଇ ସୁନସାନ ଜାଗାରେ ବା ମଶାଣିରେ 7 ଦିନ ଧରି ସାଧନା କରନ୍ତି। ଏହି ସାଧନା ଯଦି କିଏ ଭଙ୍ଗ ଥାନ୍ତି ତାକୁ କହୁ କହୁ ଚୁପ୍ ହୋଇଗଲା। ହଠାତ୍ କିଛି କଥା ମନେ ପଡ଼ିଗଲା ଯେ ଏ ପର୍ଯ୍ୟନ୍ତ କ'ଣ ପାଇଁ ବଞ୍ଚିଛି। କାରଣ ସେ ଡାହାଣୀ ପୁଣି ଥରେ ପୂଜା କରିଲେ ଟିଟୁକୁ ମାରିଦେବ ବୋଲି। ଘରବାଲା ସମସ୍ତଙ୍କୁ ସେଟାକୁ ଡାକି କରି ସବୁ କଥା ଗୋଟି ଗୋଟି କରି କହିଲା। ଏହା ଶୁଣି ପରିବାର ଲୋକ ଆଶ୍ଚର୍ଯ୍ୟ ବହୁତ ଡରିଗଲେ। ପୂଜାରୀକୁ କିଛି ସମାଧାନ ପାଇଁ ଅନୁରୋଧ କଲେ। ଏହା ପୂଜାରୀ ପରିବାର ଲୋକ ସାନ୍ତ୍ୱନା ଦେଲେ, କହିଲେ, ଦେଖ ଇଏ ମୋ ନିୟନ୍ତ୍ରଣରୁ ବାହାର ଅଟେ। ହେଲେ ମଧ୍ୟ ମୁଁ ତୁମମାନଙ୍କୁ ଏପରି ମଝିରେ ଛାଡ଼ି ପାରିବି ନାହିଁ। ସେଥିପାଇଁ ମୋତେ କିଛି ଗୁରୁ ସହ ଏ ବିଷୟରେ କଥା ହୋଇ କିଛି ସମାଧାନ ରାସ୍ତା ବାହାର କରିବାକୁ ପଡ଼ିବ। ଟିଟୁ ବଞ୍ଚିପାରିବ। ପୂଜାରୀ କ'ଣ ସମାଧାନ କାଢ଼ିବେ ସେଟା ମୁଁ ଆପଣଙ୍କୁ କହୁଛି। ଅଳ୍ପ ଦିନ ମଧ୍ୟରେ ପୂଜାରୀ ଓ କିଛି ତାନ୍ତ୍ରିକ ଦ୍ୱାରା ଟିଟୁ ଘରେ ଗୋଟେ ଯଜ୍ଞ ହେଲା। ଏହି ପୂଜା ଦ୍ୱାରା ଟିଟୁ ଓ ତା ଘରର ଶୁଦ୍ଧିକରଣ ହେଲା। ଟିଟୁ ସହ ଘଟୁଥିବା ସବୁ ଘଟଣା ଧୀରେ ଧୀରେ କମିଗଲା ଓ ଟିଟୁ ସ୍ୱାସ୍ଥ୍ୟ ହେବାକୁ ଲାଗିଲା। ଅଳ୍ପ ଦିନ ବିତିଗଲା ପରେ ଟିଟୁ ଓ ତା ପରିବାର ସେ ମା କାଳୀଙ୍କ ପ୍ରଖ୍ୟାତ ମନ୍ଦିର ବୁଲିବାକୁ ଗଲେ ଓ ପୂଜାରୀ ସହ ଦେଖା ହେଲେ। ଟିଟୁ ଓ ତା ପରିବାର ଲୋକ ପୂଜାରୀକୁ ତାଙ୍କ ଘରକୁ ଏପରି ଏକ ଭୟାନକ ପରିସ୍ଥିତି ବଞ୍ଚାଇବାରୁ କୃତଜ୍ଞତା ଜ୍ଞାପନ କରିବାକୁ ଆସିଥିଲେ। ଏପରି ଅଳ୍ପ ସମୟ କଥା ହେଲା ପରେ ଘରକୁ ଯିବାକୁ ବାହାରିଲା ବେଳେ ହଠାତ୍ ପୂଜାରୀ କହିଲେ, ତୁମ ପରିବାର ଉପରେ ବାସ ସେ ଡାହାଣୀର ପ୍ରକୋପ ଅଳ୍ପ କମିଯାଇଛି, କିନ୍ତୁ ତା ନଜର ତୁମ ପୁଅ ଉପରେ ମଧ୍ୟ ଆଜି ବି ଅଛି। ସେଥିପାଇଁ ତାକୁ କୁଆଡ଼େ ମଧ୍ୟ ଏକୁଟିଆ ଯିବାକୁ ଦେବ ନାହିଁ। ତା ଉପରେ ଅଳ୍ପ ଧ୍ୟାନ ଦେବ। ଘରକୁ କୌଣସି ବାହାର ଲୋକ ଅଜଣା ଲୋକଙ୍କୁ ଆସିବାକୁ ଦେବ ନାହିଁ। କୌଣସି ଜିନିଷ ଖାଦ୍ୟ ପଦାର୍ଥ ଘରକୁ ଆଣିବା ଦରକାର ନାହିଁ। ବାସ୍ ଏତିକି ସାବଧାନ ଦେଲେ ତୁମ ପୁଅ ସୁରକ୍ଷିତ ହେବ। ଏହା ଶୁଣି ଟିଟୁ ଓ ତା ପରିବାର ଲୋକମାନେ ପୂଜାରୀକୁ ପ୍ରଣାମ କରି ସେଠାରୁ ବିଦାୟ ନେଲେ ଘରକୁ ବାହାରିଗଲେ। ଟିଟୁ ଘରକୁ ଆସିଲା ପରେ ଅଳ୍ପ ଦିନ ମଧ୍ୟରେ ସେ ପୁରାପୁରି ଠିକ୍ ହୋଇଯାଇଥିଲା। କିନ୍ତୁ ସେ ଆଉ ପରିବା ମଣ୍ଡି ଗଲା ନାହିଁ। ବାସ୍ ଘରେ ରହୁଥିଲା। ତା ସହ ଘର ସାନ ଭଉଣୀ ରହୁଥିଲେ ଓ ପିତା ପରିବା ମଣ୍ଡି ଯାଉଥିଲେ ଓ ମା ଗାଁ ଲୋକମାନଙ୍କର ଜମିରେ କାମ କରି କିଛି ଟଙ୍କା ସଞ୍ଚୟ କରୁଥିଲେ। ଟିଟୁକୁ ସେ ମହିଳା କେବେ କେବେ ଦୂରରେ ଦେଖାଯାଉଥିଲା। ସେ ପ୍ରଥମ ଦେଖି ଡରି ଯାଉଥିଲା, କିନ୍ତୁ ସମୟ ସହ ଜାଣିପାରିଲା ଯେ ସେ ଘରେ ଭିତରେ ପୁରାପୁରି ସୁରକ୍ଷିତ ଥିଲା। ସେଥିପାଇଁ ତାକୁ ସେ ଧୀରେ ଧୀରେ ଧ୍ୟାନ ନ ଦେଇ ନିଜର କାମରେ ଲାଗିଲା। ଏପରି 3 ମାସ ବିତିଗଲା। ସେଦିନ ମା କାଳୀଙ୍କର ପୂଜା ଥିଲା। ଏହା ଏକ ଧାର୍ମିକ ଦିନ ଥିଲା। ଏଦିନ ପୁରା ସାରା ସାଧନା, ସିଦ୍ଧି, ବଳି, ଦାନ, କଳା ଯାଦୁ ଅନୁଷ୍ଠାନ, ତନ୍ତ୍ର ସାଧନା ଆଦି ମଧ୍ୟ ହୋଇଥାଏ। ଏ ଦିନ ଯେତେ ପବିତ୍ର ଅଟେ ସେତିକି କଳା ଯାଦୁ ଓ ତନ୍ତ୍ର ସାଧନା ପାଇଁ ଉପଯୁକ୍ତ ଥିଲା। ଏପଟେ ଟିଟୁ ପରିବାର ଲୋକ ସକାଳୁ ସକାଳୁ ଉଠି ସବୁ ଏକାଠି ହୋଇ ଚା ସହ ବିସ୍କୁଟ ଖାଉଥିଲେ, ଗାଁ ବିଷୟରେ କଥା ହେଉଥିଲେ। ହଠାତ୍ ସେତେବେଳେ ଟିଟୁର ଭଉଣୀ ସେଠାକୁ ଆସି କହିଲା, ଭାଇ ଏ ପର୍ଯ୍ୟନ୍ତ ନିଜ ରୁମ୍କୁ ଆସିନାହିଁ ଓ ତା ରୁମ୍ ମଧ୍ୟ ଭିତରୁ ବନ୍ଦ ଅଛି। ଏହା ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇ ତରତର ହୋଇ ରୁମ୍ ଆଡ଼କୁ ଗଲେ। ସେଠାରେ ଯାଇ ଦେଖିଲେ ସତରେ କବାଟ ଭିତରୁ ବନ୍ଦ ଥିଲା। କିଛି ଚେଷ୍ଟା କଲା ପରେ କବାଟ ଖୋଲିଗଲା ଓ ସେମାନେ ଭିତରେ ଆସି ଯେଉଁ ଦୃଶ୍ୟ ଦେଖିଲେ ତାକୁ ଦେଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କାରଣ ତାଙ୍କ ଆଖି ଆଗରେ ଟିଟୁ ବେଡ୍ ଉପରେ ପଡ଼ିଥିଲା ଓ ତା ଶରୀର ପୁରା ମୋଡ଼ି ହୋଇ ଶୁଖିଯାଇଥିଲା, ଯେପରି ତା ଶରୀରର ସବୁ ରକ୍ତ କିଏ ଟାଣି ନେଇଛି। ଦେହରେ ସବୁ ରକ୍ତ ଗଲା ପରେ ଟିଟୁର ସବୁ ମାଂସ ପେଶୀ ଶୁଖି ଭିତରକୁ ଚାଲିଯାଇଥିଲା। ବାସ୍ ଚର୍ମ ତଳେ କଙ୍କାଳଟି ହିଁ ବାହାରକୁ ଦେଖାଯାଉଥିଲା। ମୁହଁରେ ମାଂସ ପେଶୀ ସବୁ ଶୁଖି ଭିତରକୁ ଚାଲିଯାଇଥିଲା। ଆଖି ଦୁଇଟି ବାହାରକୁ ବାହାରି ଯାଇଥିଲା। ଏପରି ଅବସ୍ଥା ଟିଟୁ ଖଟ ଉପରେ ପଡ଼ିଥିଲା। ପରିବାର ଲୋକ ଟିଟୁ ଏପରି ଅବସ୍ଥା ଦେଖି ମା ଭଉଣୀ ଭାଙ୍ଗି ଯାଇ ସେଠାରେ ବସି ଗୋଡ଼ ହାତକୁ ଛାଟି ପିଟି କାନ୍ଦିବା ପାଇଁ ଲାଗିଲେ। ପିତା ପୁଅର ଏପରି ଅବସ୍ଥା ଦେଖି ଭାଙ୍ଗି ଯାଇ କବାଟ ମୂଳେ ଆଉଜେଇ ହୋଇ କାନ୍ଦିଲେ। ଖାଲି ହୃଷ୍ଟପୁଷ୍ଟ ଥିବା ସୁସ୍ଥ ପୁଅ ଆଜି ବେଡ୍ ଉପରେ ବେଜବାନ ହୋଇ ପଡ଼ିଥିଲା। ପରିବାର ଲୋକ ମଧ୍ୟରେ ମାତମ ଓ ଦୁଃଖର ଦରିଆ ଖେଳି ଯାଇଥିଲା। ଧୀରେ ଧୀରେ ସମ୍ପର୍କୀୟମାନେ ଆସି ଘରେ ପହଞ୍ଚି ଟିଟୁର ମୃତ୍ୟୁ ଶରୀର ପାଖରେ ବସିଥିବା ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଲେ। ପୋଲିସ ମଧ୍ୟ ଆସି ନିଜର ଖୋଜାଖୋଜି କଲେ ପରେ କହିଲେ ଯେ ଟିଟୁ ମୃତ୍ୟୁ ରକ୍ତ କମିବା ଯୋଗୁଁ ହିଁ ହେଇଛି ଓ ଶରୀର କିଛି ଲମ୍ବା ଓ ଗଜିଆ ଦାନ୍ତ ଚିହ୍ନ ଥିଲା, ଯେପରି କୌଣସି ଜଙ୍ଗଲୀ ହିଂସ୍ର ଜୀବଜନ୍ତୁ ହୋଇଥିବ। କିନ୍ତୁ ଘର ଲୋକଙ୍କ କଥା ଅନୁସାରେ ରୁମ୍ ଭିତରୁ ବନ୍ଦ ଥିଲା। ଜଙ୍ଗଲୀ ଜୀବଜନ୍ତୁ ଭିତରକୁ ଆସିବା କିପରି?
ଆଉ ଘରର ଏପରି ରାସ୍ତା ମଧ୍ୟ ନାହିଁ ଜୀବଜନ୍ତୁ ଆସିବା ପାଇଁ। କିନ୍ତୁ ପୋଲିସକୁ ଟିଟୁର ଶରୀରରେ କିଛି ଲମ୍ବା ଓ ଅଜବ ବାଳ ମିଳିଥିଲା, ଯାହା ପୋଲିସ ବାଲାକୁ ଆହୁରି ଅଜବ ଲାଗିଲା। ଏଇ ବାଳକୁ ପୋଲିସ ନେଇ DNA ଟେଷ୍ଟ କଲା, କିନ୍ତୁ କିଛି ପାଇଲା ନାହିଁ। ଶେଷରେ ପୋଲିସ ବାଲାକୁ ପରିବାର କଥାରେ ମାନିବାକୁ ପଡ଼ିଲା, କୌଣସି ଡାହାଣୀ କାମ ହୋଇଥିବ। ଧୀରେ ଧୀରେ ପବନ ପରି ସେ ଗାଁ ଆଖପାଖ ସବୁଠି ଖବର ଫେଲିଗଲା। ସେ ଗାଁର ଗୋଟିଏ ଯୁବକକୁ ଡାହାଣୀ ବଳି ରୂପ ଦେଇଛି, ତା ଶରୀରରୁ ସବୁ ରକ୍ତ ପିଇଯାଇଛି ବୋଲି। ପୋଷ୍ଟମର୍ଟମ ହେଲା ପରେ ଟିଟୁ ଶବ ଘରକୁ ବାଲାକୁ ଦେଇଦେଲେ। ଟିଟୁ ଶବ ଏବେ ଦୁର୍ଗନ୍ଧ ହେଉଥିଲା, ସେଥିପାଇଁ ତାକୁ ଶୀଘ୍ର ଦାହ କରିବା ପାଇଁ ନେଲା। ପିତା ମଧ୍ୟ ପୁଅ ଶବର ନିଆଁ ବା ଦେଲାବେଳେ ହାତ ଥରିବାରେ ଲାଗିଲା, କାରଣ ଦୁନିଆରେ ସବୁ ପିତାମାତା ଚାହୁଁଛି ନିଜ ପୁଅ ଚିତାରେ ତାଙ୍କୁ ପୁଅ ନିଆଁ ଦେଇ ନିଜ ପିତା ଋଣକୁ ମୁକ୍ତି ହେବା ପାଇଁ। କିଛି ଦୁର୍ଭାଗ୍ୟ ପିତା ରହିଥାଏ ଯିଏ ନିଜର ବଢ଼ିଲା ପୁଅ ଚିତାରେ ନିଆଁ ଦେଇଥାନ୍ତି। ଟିଟୁର ପିତା ମଧ୍ୟ ଏପରି ଆଜି ନିଜର ବଢ଼ିଲା ପୁଅର ଚିତାରେ ନିଆଁ ଦେବାକୁ ପଡ଼ୁଥିଲା। ସେଥିପାଇଁ ତାର ହାତ ଥରିବାରେ ଲାଗିଲା। ତା ସାହସ ନଥିଲା ଯେ ଚିତାରେ ନିଆଁ ଦେବାକୁ, କିନ୍ତୁ ଗାଁ ଲୋକମାନେ ସାହାଯ୍ୟରେ ପୁଅରେ ଅନ୍ତିମ ସଂସ୍କାର କରିଦେଲେ। ଧୀରେ ଧୀରେ ସମ୍ପର୍କୀୟମାନେ ନିଜ ନିଜ ଘରକୁ ଚାଲିଗଲେ। ଟିଟୁ ପରିବାରର ମଧ୍ୟ ଦୁଃଖ ଓ ଯନ୍ତ୍ରଣା ଦିନ କଟୁଥିଲା। ମା ନିଜର ବଢ଼ିଲା ପୁଅ ମୃତ୍ୟୁ ଦେଖି ତା ମନ ଭାଙ୍ଗି ପଡ଼ିଥିଲା, କାରଣ ତାର ପୁରା ଦୁନିଆ ଉଜାଡ଼ିଗଲା। ପୁଅର କଥା ମନେ ପକାଇ କାନ୍ଦୁଥିଲା। ସାନ ଭଉଣୀ ସକାଳୁ ଉଠି ଘର କାମ ଲାଗିଯାଇଥିଲା, ମାଆକୁ ମଧ୍ୟ ସମ୍ଭାଳୁଥିଲେ। ପିତା ପୁଅ ଜାଗାରେ ପରିବା ମଣ୍ଡି ଯାଉଥିଲା। ଏପରି ଦୁଃଖ କଷ୍ଟରେ ଜୀବନ କଟିଲା। ଆଶା କରୁଛି ଏ କାହାଣୀ ଆପଣଙ୍କୁ ଭଲ ଲାଗିଥିବ।